ବୁଝିଲେ ଭାଉଜ, ଆମେ ମନ୍ଦିର ଯାଇ ଅଖଣ୍ଡଳମଣିଙ୍କର ପୂଜା ଆରାଧନା କଲେ ଯାଇ ଏ ଘରୁ ସାପର ସମସ୍ୟା ଦୂର ହେବ। ତମେ ଠିକ୍ କଥା କହିଛ, ଏଇଟା ତ ଆମ ଘରର ସୁଖ ଶାନ୍ତିର ପ୍ରଶ୍ନ। ଯଦି ମନ୍ଦିର ଯାଇ ଆରାଧନା କଲେ ଆମ ଘରର ମଙ୍ଗଳ ହେବ ତାହେଲେ ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି। ଇଏ ତ ସବୁବେଳେ କିଛି ନା କିଛି ବାହାନା କରି ମନ୍ଦିର ଚାଲି ଯାଉଛି। ୟାର ଆଜି ମନ୍ଦିର ଯିବା ମୁଁ ଛଡ଼ଉଛି। ରହ, କୁହନ୍ତିନି ବ୍ରୋ, ଚାଲି ନ ଜାଣି ବାଟର ଦୋଷ। ଆରେ କାୟା, ତୁ ତ ସବୁବେଳେ ପାଇଁ ଉପର ମୁହାଁ ହେଇକି ଚାଲିଲୁ, ମୁଁ କ'ଣ କରିବି ସେଥିରେ? ମୋତେ କାହିଁକି ଦୋଷ ଦଉଛୁ? ଆରେ ମୋତେ କି ଉଠା, ଆରେ ମରିଗଲି ମୁଁ। ହଉ ଆଳି ଆଣ୍ଟି, ଆପଣ ଏସବୁ କାହିଁକି କରୁଛନ୍ତି? ମୁଁ ଭଲ ଭାବରେ ଜାଣିଛି ଆପଣ ଏସବୁ ଜାଣିଶୁଣି କରୁଛନ୍ତି, ଜାଣିଶୁଣି କାହାକୁ ଏଠି ପକେଇଦେଲେ। ନାଇଁ ଭାଉଜ, ଆଳି ଆଣ୍ଟି କେବେ ବି ଜାଣିଶୁଣି ମୋତେ ପକେଇ ନଥିବେ। ଭୁଲରେ ତାଙ୍କ ଗୋଡ଼ ମୋ ଗୋଡ଼ରେ ବାଜି ଯାଇଥିବ, ଆଉ ତାପରେ ଆମେ ବି ତ ତରବର ହେଇକି ମନ୍ଦିର ବାହାରୁଥିଲୁ ନା, ମେ ବି ମୁଁ ହିଁ ଦେଖିନଥିବି। ନା, ମିଛ କଥା, ଆଣ୍ଟି ମୋତେ ପକେଇବାକୁ ଚାହୁଁଥିଲେ ଆଉ ସେଇଥିପାଇଁ ମୁଁ ପଛକୁ ଚାଲିଗଲି, ଆଉ କାହେ ତମେ ପଡ଼ିଗଲ। ମୁଁ ଭଲ ଭାବରେ ଜାଣିଛି ଆଳି ଆଣ୍ଟିଙ୍କର ଏଇଟା ଗୋଟେ ଚାଲ, ତମେ ଯାହା ଭାବୁଛ ସେଇଟା ନୁହଁ। ମୁଁ ଜାଣିଛି ଆଳି ଆଣ୍ଟି, ଆପଣଙ୍କୁ ମୋର ମନ୍ଦିର ଯିବା ପସନ୍ଦ ନୁହେଁ, ଆଉ ସେଇଥିପାଇଁ ଆପଣ ମୋତେ ଅଟକାଇବା ପାଇଁ ଚାହୁଁଥିଲେ। କିନ୍ତୁ ଆପଣ ତ ସାପକୁ ଡରନ୍ତି ନା, ଯେମିତି ଆମେମାନେ ଡରୁ। ହଁ ଆଣ୍ଟି, ତୁମେ ପୁରା କଥା ନ ବୁଝିକି ଏମିତି ସବୁ କାମ କ'ଣ ପାଇଁ କର? ଆଣ୍ଟି, ଏ ଘରର ସୁରକ୍ଷା ମଙ୍ଗଳ ପାଇଁ ମୁଁ ବାବା ଅଖଣ୍ଡଳମଣିଙ୍କ ପୂଜା କରିବାକୁ ଯାଉଥିଲି, ଯେମିତି ଏ ଘରୁ ସାପର ବିପଦ ଦୂର ହେଇଯାଉ। କିନ୍ତୁ ଆପଣ ଆମକୁ କାହିଁକି ଅଟକେଇଲେ? ପୂଜା କରିବାରେ ଅସୁବିଧା କ'ଣ? ଏଇ ଶୁଣ, ତମମାନଙ୍କର ମନ୍ଦିର ଯିବା କ୍ୟାନସଲ, ଓକେ? ଏଇଠି ରହି ତମେ ଆମ ଗୁରୁଦେବ ରକ୍ତାଞ୍ଚଳକର ପୂଜା ଅର୍ଚ୍ଚନା କରିବ, ସେ ଚାହିଁଲେ ସବୁକିଛି ଠିକ୍ କରିଦେବେ। ବ୍ରୋ, ମୁଁ ଠିକ୍ କହିଲି ନା? ଆରେ ଠିକ୍ ମାନେ ଏଇଟା ହିଁ ତ ଠିକ୍ କଥା, ଆଠ ବେଟର ଠିକ୍ କଥା କିଛି ହେଇପାରିବନି। ନାଇଁ ଆଳି, ସତରେ ତୋର ଜମା ବି ଦୋଷ ନାହିଁ, ବୁଝିଲୁ? ଆଳି ଯାହା କହିଲା ସେ କଥା ମାନ, ଜଷ୍ଟ ଫଲୋ ଇଟ୍। ନଡ଼ୁମ ଦେଇ ଆଳି ଆଉ ମର୍ଯ୍ୟସ୍ୱର ବିଷୟରେ ଯେତିକି କହିଲା, ଏମାନେ ତ ତାଠୁ ଅଧିକ ବଦମାସ ଲୋକ ଭିଡ଼ି ନେଉଛନ୍ତି। ଆଳିର କି ରୂପ, ତାର କ'ଣ ନାକ ତଳେ ଏତେ ଚୁଟି, ନା ଚୁଟି କ'ଣ, ହଁ ନିଶରେ ଯାଏ ପୁରା। ଏ ଆଳିର ନିଶ କ'ଣ ଉଠିଲାଣି? ଓହୋ, କେମିତି କ'ଣ ହେଲା ଏସବୁ ବୁଝିବନି କିଛି। ଆରେ ଆଣ୍ଟି, ଆପଣଙ୍କର କ'ଣ ନିଶ ଉଠିଲାଣି? ଇଏ ପୁଣି ଆପଣଙ୍କର କି ରୂପ? ବେଶୀ ବକ୍ ବକ୍ ହଉନି ଅପରାଜିତା, ଅଯଥାରେ ଏପଟ ସେପଟ କଥା କହିକି ମୋତେ ଆଉ ଭୁଲିବା ପାଇଁ ଚେଷ୍ଟା କରନି। ଚୁପଚାପ ସେ ପୂଜା ଖେଳିଥ, ଆଉ ଆମ ଗୁରୁ ରକ୍ତାଞ୍ଚଳକୁ ପୂଜା କରିବା ପାଇଁ ସେ ତନ୍ତ୍ର ସାଧନା ରୁମ୍ ଖୋଲ, ତାପରେ ଦେଖିବ ସାପ କ'ଣ।
ସାପର ବୋପା ବି ଏ ଦୁଆର ମୁହଁ ମାଡ଼ି ପାରିବନି। ବ୍ରୋ ମୁଁ ଠିକ କହିଲି ନା? ନାଇଁ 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 ଆଳି, ତୁ ଯେତେବେଳେ ଯୋଉ କଥା କହୁ ପୁରା 100% ଠିକ କଥା ହିଁ କହୁ, କିନ୍ତୁ ମୋତେ ଖାଲି ଗୋଟେ କଥା ସିରିୟସଲି ମୁଁ ବୁଝିପାରୁନି ଏକ୍ଜାକ୍ଟଲି ଏ ଘରେ କଣ ସବୁ ହଉଛି। ଆରେ ପୂଜା କଥା ଛାଡ଼ିକି ସମସ୍ତେ ମୋ ପଛରେ କାହିଁକି ପଡ଼ି ଯାଇଛ? ସମସ୍ତେ ପାଗଳ ହେଇଛ ମତେ ଲାଗୁଛି, ସମସ୍ତେ ପାଗଳ। କଣ୍ଟା ଦେଖିବି କଣ୍ଟା? ତମେ ଯେଉଁ ଆମକୁ ମନ୍ଦିର ଯାଇ ପୂଜା କରିବାକୁ ମନା କଲ, ସେଇଥିପାଇଁ ଏମିତି ସବୁ ଅଘଟଣ ଘଟିଲା ଆଣ୍ଟି। ଆଉ ଏ ନିଶ ବି ତମର ତମ ନିଜ ଗୁଣ ପାଇଁ, ଏବେ ଭୋଗ। ଆଳି ଆଣ୍ଟି, ମୁଁ ଭାବୁଛି ଆପଣଙ୍କ କଥାଟା ବୋଧେ ଭଗବାନଙ୍କୁ ପସନ୍ଦ ହେଲାଣି। ଆପଣ ଯଦି ଆପଣଙ୍କ କଥାକୁ ଫେରେଇ ନେବେ ତାହେଲେ ଆପଣଙ୍କ ନିଶ କାହା ପାଇଁ ଯାଇପାରେ? କେବେ ନୁହେଁ, ମୁଁ ସେ ଭଗବାନଙ୍କ ପାଖରେ କେବେ ବି ଶରଣ ପଶିବିନି, କେବେ ବି ନୁହେଁ। ଠିକ ଅଛି, ତାହେଲେ ନିଶୁଆଇ ବୁଲ। ଚାନ୍ସ ଉଠୁନି, ମୋ ଭଉଣୀ ଆଳି ଭଗବାନଙ୍କ ନାନ ନା ନା। ହଁ ଘଣ୍ଟିକା ଚିପିଦବ ସେ ସମସ୍ତଙ୍କର, ଭଗବାନଙ୍କ ନାଁ ନବ ସେ, ଚାନ୍ସ ଉଠୁନି। ହଁ ଆରେ ନିଶ କ'ଣ, ଦେହ ଯାକ ବି ବାଳ ଉଠିଯାଉ, କିଛି ଟେନସନ୍ ନାହିଁ, କିନ୍ତୁ ପାଟରୁ ଯୋଉଟା ବଚନ ବାହାରିଛି ମୋ ଭଉଣୀ ସେଟା କେବେ ଫେରେଇବ ନାହିଁ ନା, ଏହା ସତ୍ୟ। ହଉ ଠିକ ଅଛି, ଆମ କଥା ତ ଆପଣଙ୍କୁ ସବୁବେଳେ ପିତା ଲାଗେ ନା, କିନ୍ତୁ ପୂଜା ତ ଆମେ ଯେମିତି ହେଲେ ବି କରିବୁ। କିନ୍ତୁ ଆପଣ ଯଦି ଆମ କଥା ନ ମାନିବେ ତାହେଲେ ମରିବା ଯାଏ ମଧ୍ୟ ଏ ନିଶ ଧରିକି ବୁଲୁଥିବେ, ବାକି ଆପଣଙ୍କୁ ଯାହା ଠିକ ଲାଗିବ ଆଉ। କାୟା ତମେ ଆସିଲ, ମୁଁ ଯେମିତି ଗଣେଶଙ୍କ ପୂଜା ଆମ ରୁମ୍ରେ କରିଥିଲି ସେମିତି ବାବା ଆଖଣ୍ଡଳମଣିଙ୍କ ପୂଜା ଆମ ରୁମ୍ରେ କରିଦେବି। ଚାଲ ଠିକ ଅଛି, ତମେମାନେ ଏବେ ମନ୍ଦିର ଯାଇପାର, କିନ୍ତୁ କେବେ ବି ଭାବିବନି ଯେ କି ତମ ଭଗବାନ ଆମ ଗୁରୁ ରକ୍ତାଞ୍ଚଳ ଠାରୁ ବଡ଼ ବୋଲି। ମୁଁ ତ ବାସ୍ ମୋ ନିଶ କେମିତି ଗାୟବ ହବ ସେଥିପାଇଁ ମୁଁ ତମ କଥାରେ ରାଜି ହେଇଯାଉଛି, ନାକ ସବୁ କୁଣ୍ଡେଇ ହେଉଛି, ତା ଛଡ଼ା କିଛି ବି ନୁହେଁ। ଏବେ ଆସିଲ ଠିକ ଲାଇନକୁ, ଘୁଷୁରୀ ପ୍ରକୃତି ଯାହା ହେଲେ ବି ପଙ୍କରେ ଲୁଟିବ ନା, ତାଙ୍କୁ ମଝିରେ ମଝିରେ ଏମିତି ସକ୍ ଟ୍ରିଟମେଣ୍ଟ ଦେଲେ ଏମାନେ ଯାଇ ଠିକ ବାଟକୁ ଆସିବେ। ଆରେ ଆଳି, ଆଳି ତୋର ଆଉ ନିଶ ନାହିଁ ରେ, ଦେଖ ଦେଖ ଗାଏବ ହେଇଛି, ନିଶ ଗାଏବ ହେଇଛି, ଦେଖ ଦେଖ ହାତ ମାର ହାତ ମାର। ଚାଲ କାୟା, ବଡ଼ ବାପା
ଏବେ ଜାଣିପାରିଲେ ତ ଭଗବାନ କେତେ ଶକ୍ତିଶାଳୀ। ସେ ଯାହା ଚାହିଁବେ ସେଇଆ ହିଁ କରିବେ। ମୁଁ ଯାହା ଭାବୁଛି ଏମାନେ ଆଗକୁ ମୋ ମାଆଙ୍କୁ ମନ୍ଦିର ଯିବାରେ ଅଟକେଇ ବି ପାରିବେନି। ସାପ ବାହାନା କରିକି ଯେଉଁ ମନ୍ଦିର ପଳେଇଲେ, ମୁଁ ଟିକେ ବାହାରେ ଦେଖିକି ଆସୁଛି ସେ ସାପଗୁଡ଼ା ସବୁ ଧରା ପଡ଼ିଲେ କି ନାହିଁ। ହଁ ହଁ, ୟୁ ଆର୍ ରାଇଟ୍, ଜଲ୍ଦି ଯାଆନ୍ତୁ। ଏ ବାବୁ, ତୁ ଯେତେ ଶୀଘ୍ର ଖୋଜୁଛୁ ଖୋଜ, ନହେଲେ ତୋର ସେଇ ତାଳ ଗଛ ଭଳିଆ ବଡ଼ ବାପା ଆଇଲେ ଚିଙ୍ଗୁଡ଼ି ମୁଣ୍ଡଟା ଛିଣ୍ଡେଲା ଭଳି ମୋ ମୁଣ୍ଡଟା ବି ଛିଣ୍ଡେଇ ଦେବ। ରହୁନୁ ଖୋଜୁଛି ପରା, ସେଇ ତ କିଛି ମିଳୁନି, ମୁଁ କ'ଣ କରିବି। ଏ ବାବୁ, ତୋ ଭାରିଜା କୁଡ଼ା କୁନୁ ଗେରସ୍ତ ଭାରିଜା ମିଶିକି ଖୋଜିଦେବ। ଗୋଟେ କଦୁ ବୁଲିଆ ଦେବି ତ ଗେରସ୍ତ ଭାରିଜା ମିଶିକି ଖୋଜିଦେବ। ଆଉ ସେ ଜାଣିବାରେ ସିଏ ମୋର ନୁହେଁ, ସିଏ ଡୁପ୍ଲିକେଟ୍ ଦିଗ୍ବି ଯେ ତା ସ୍ତ୍ରୀ, ବୁଝିହେଲା। ମୋର ତ ଜମାରୁ ଭାରିଜା ନାହିଁ, ମୁଁ କେମିତି ଜାଣିବି ଯେ। ଏ ବାବୁ, ତୋର ଭଉଣୀ କାୟାକୁ ଡାକିଦେବୁନୁ, ତାର ମୋର ମିଶିକି ଖୋଜିଦେବୁ। ଅନିଲୁ, ଠିଅ ଗୁଇଠ ପକେଇବି ତ ଜାଣିଛୁ ନା। ହଁ, ହାଲି ହାଲି କହିଛି ନା, ତା ଭଉଣୀକୁ କେତେ ନାଇଁ ରହି ତ ଖୋଜୁଛି ମୁଁ। ତୁର ଜଲ୍ଦି ଖୋଜ, ନହେଲେ ସେ ତାଳ ଗଛ ପରି ବଡ ବାପା ଆସିଯିବ। ଗୋଟେ ପାଟି କରୁଛୁ ଖୋଜୁଛି ବା। କିରେ ଭୋଳା, ସେ କେଳା ଦିଟା କୁଆଡ଼େ ହେଲେ କିରେ। ଏ ବାବୁ ଆଇଲା ରେ, ମୁଇଁ ଚାଲିଲି ଲୁଚିବାକୁ, ତୁ ତୋର ଥା। କେଳା ଦି ଜଣ ଗଲେ କୁଆଡ଼େ, ଦି ଜଣଙ୍କର ଦର୍ଶନ ନାହିଁ, ଯାଏ ବାହାରେ ଦେଖେ। ମୋତେ ଲାଗୁଛି ବେଡ୍ କିଛି ଭୁଲଭାଲ ଅବସ୍ଥାରେ ଅଛି। ତାମାନେ ବେଡ୍ରେ କିଏ କ'ଣ ଲାଗିଥିଲା ନା କ'ଣ? ନା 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 ନା, ଏ ବେଡ଼ରେ ଲାଗିବାକୁ ତ କାହାର ସାହସ ହବନି। ଆରେ ହେ, ଏ ବେଡ଼ ତଳେ ମୁଁ ସେ ମୋହିନୀର ମୋବାଇଲଟା ରଖିଛି ଯେ, ସେଇଟା ସୁରକ୍ଷିତ ରହିବା ଦରକାର। ମାନେ ସତରେ ମୋର ଟିକେ କେଉଁଠି ନା କେଉଁଠି ଦୋଷ ରହୁଛି ଆଉ, ମୁଁ ଅଯଥାଟାରେ ଏତେ ଗୁଡ଼ା କଥା କାହିଁ ଭାବୁଛି। ଆରେ ଭୋଳା, ଭୋଳା ଡାକୁଛି, କାନରେ କଣ ପିଣ୍ଡା ମରା ହେଇଛି? ବାବୁ ଯାହା ହଉ, ତାଳ ଗଛଟା ପଳେଇଲା, ମୁଣ୍ଡରୁ ବିପଦଟି ପଳେଇଲା। ଟଳିନି ରେ ବାବା, ଟଳିନି ଟଳିନି ଜମା, ସାପ ସବୁ ଯାକ ନ ବାହାରିବା ଯାଏ ବିପଦ ଟଳିବନି ଜମାର। ଚାଲ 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 ଚାଲ, ଏବେ ଗୋଟେ ମାତ୍ର ରାସ୍ତା ସେ ସିକ୍ସ ଇନ୍ ୱାନ୍ କୁ ଡାକିଆ। ସିକ୍ସ ଇନ୍ ୱାନ୍ ସିଏ କିଏ? ଆରେ ସିକ୍ସ ଇନ୍ ୱାନ୍ କାର୍ତ୍ତିକ ବାବୁ ଆମର, ସିଏ ହିଁ ଏକୁଟିଆ ଏଠୁ ସାପ ବାହାର କରିପାରିବେ। ଆମେ ରହିବା ଏଠି ଡେଞ୍ଜରସ୍ ହେଇଛେ, ଚାଲିଠୁ ଆଉ କଟିଆ। ସେଇଆ କର ବାବୁ, ତୁ ସେଇଆ କର। ହେ କାର୍ତ୍ତିକେଶ୍ୱର ମହାରାଜ, ଦେଖା ଦିଅ। ଯାହା ହଉ କାର୍ତ୍ତିକ, ଯାହା ହଉ ଆପଣ ଆସିଗଲେ,
प्लीज हात चोडछे मानुठो हमको बंचान जमा टेंशन नियानी से सापो मानुको मु फेरे नउछि तमे निश्चित रे जाय परबो लड्डू तो बहुत बहुत धन्यवाद चा भलला तो भाईटे पठे दे छे क्यूट एज बढ़िया सुंदर रेट ए लड्डू रो अंडर बाबा कोन अंडर बाबा ए बाबा एले मो बाबा शिव भगवान माने से कैलाश रे आओ तुम्हें पृथ्वी रे माने अंडर रे का लड्डू को नवा मते भी धन्यवाद दियो साप ने की जाउ चिटी धन्यवाद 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 ए ऑनली जो चालू जीबा सतरे से साप आगे दिजा टे दोष रोचे विश्वास करेंगे गुरुदेव आखि पिछुला कड़े गायब हो गले मुझे जापारे खोजिले चार टोटाल पाइल ही नहीं दीटा कौ कम ना पड़े जाइंट भल हो ना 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 गुरुदेव आप जो कथा कहते हैं ठीक चली भल होथर आम जहाँ करवा बुद्धि विचार आराम कि टेनसन ना गुरुदेव मत कहीं लगुच चिंतार भाया किसी चिंता कर मुंडे एक्चुअली आ गए कथा चलती अपराजिता मंदिर रू फेर तंत्र साधना रूम खोल बंदोबस्त करा पड़ो से रूम भितर जा साधना कले मो शक्ति बढ़ो पावरफुल अमावास्या भितर मो शक्ति बढ़ा बहुत जरूरी ना बाबा ना मुझे थर का कथा भी शुणी मोर जदि पुणी निश उठीगला ताले मु बिल्कुल भी सही पारि यू नो ना ब्रो मु मो बॉडी और मो फेस को केते मात्रा रे भल पाए प्लीज नहीं गुरुदेव टेंशन नहीं तो नहीं आलीर टिके दोष रहउछे हो छाड़ दिंतु फॉरगेट इट शुणु आम दिज मिस कि गोटे बंदोबस्त करवा ना आ गए कथा गुरुदेव आम जहाँ भी करपराजिता को बोका बन करवा थंडा दिमाग आम मैंने काम करवा कहीं अमावास्या दिन आद ता सहित पंगा नवार ना बुझिपार घरे सबुद किसी ना कि हंगामा हुए आज आरी आंटी जो हंगामा कले जहाँ मु भावुची ए सब लड्डू ही कर लड्डू करे ना भगवान विष्णु भी कर हाँ किसी भी हो पारे अरे काया तमे कहार आवाज सुनी पाल किए जमी मोर अति पाखर किसी कह हाँ मत भी सेम लगुच अरे मुझे तुम मत देखिपर माँ जो दिग्विजय बाबा सहित तुम देखा हा ना ये तुमको मो विषय सब कहीदेवे बास से ही समय जाए एक कथा मत गुप्त रखा पड़ो आज आली आंटी जो गोड़ मारिकी मत तले पकईदे ना गोड़ा एजाए बहुत पेन होज चल ना आम अटो कर घर को पलैवा ठीक अच्छे काया तुम्हें अटोरे घर को जाओ जाकि रेस्ट कर
ମୁଁ ମାର୍କେଟରୁ କିଛି ଜିନିଷ କିଣାକିଣି କରିବାର ଅଛି, ନେଇକି ଶୀଘ୍ର ପହଞ୍ଚିଯିବି। ଠିକ୍ ଅଛି, ଏବେ ଚାଲ ଯାଅ। ଚାଲ ଭାଇ, ତାଙ୍କୁ ଭଲରେ ନେଇ ଘରେ ପହଞ୍ଚେଇ ଦେବ। ଘରେ ପହଞ୍ଚିଲା ପରେ ମୋତେ ଫୋନ୍ କରି ଜଣେଇବ। ଭାଉଜ, ତମେ ଜମା ଚିନ୍ତା କରନି, ମୁଁ ପହଞ୍ଚିକି ତମକୁ କଲ୍ କରିବି। ମ୍ୟାଡ଼ାମ ଯିବା ଏଥର? ହଉ ଯାଅ। ଯଦି କେହି ବି ପାଦେ ଆଗକୁ ବଢ଼ିବ ନା, ତାହେଲେ ଦେଖିବ ଯେ ଯୋଉଠି ଅଛ ସେଇଠି ରହିଯାଅ। ଦେଖ ଭଉଣୀ, ତମେ ବିଲକୁଲ ବି ଡରନି, ଆସ ମୋ ସାଙ୍ଗରେ। ଖବରଦାର କହିଦଉଛି, ତୁ ତୋର ଯୁଆଡ଼େ ଯିବାର କଥା ଯା, ଆମର କିଛି କହିବାର ନାହିଁ। କିନ୍ତୁ ଏଇଟା ହଉଛି ମୋ ଶିକାର, ଆଉ ମୋ ଶିକାରକୁ ଏତେ ସହଜରେ ଛାଡ଼ିଦେବି ତୁ କେମିତି ଭାବିଲୁ?